ପରମ ମିତ୍ର ରୂପେ ପାଇପାରିଲ। ନର ଦେହି ନାରାୟଣ ଆଜି ଆମ ନିକଟରେ ମୁକ୍ତିର ସୁନନ୍ଦ ଘେନି ଆବିର୍ଭୂତ। ମୋ ଭାଗ୍ୟବାନ ପ୍ରଭୁ, ଆଶ୍ରୟ ଦିଅ ତବ ଚରଣ ପ୍ରାନ୍ତ। ମୋ ବକ୍ଷ ଦେଶରେ ଆସେ। ପ୍ରଭୁ, ଆପଣ ଜଗନ୍ମାତା ସୀତାଙ୍କୁ ହରାଇ କିପରି ଦୁଃଖାଭିଭୂତ ହୃଦୟରେ ଜୀବନ ବିତାଉଛନ୍ତି ସେ ସବୁ ମୁଁ ଜାଣେ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ପ୍ରଭୁ। ତବ ପଦ ସ୍ପର୍ଶ କରି କରୁଛି ପ୍ରତିଜ୍ଞା, ଭୂତଳ ବା ଗଗନ ମଣ୍ଡଳ ତନ୍ନ ତନ୍ନ କରି ଅନ୍ୱେଷଣ ନିଶ୍ଚିତ ମାତାଙ୍କ ଠିକଣା କରିବି ସନ୍ଧାନ। ମୋତେ ତେଣ କର ଆଶୀର୍ବାଦ, ଯେପରି ମୋ କାର୍ଯ୍ୟ ହୋଇବି ସଫଳ। ହେ ମୈତ୍ର ସୁଗ୍ରୀବ, ମୋ ଅନ୍ତର ବେଦନା ବୁଝି ତୁମେ ଯେପରି ସୀତାର ସନ୍ଧାନେ କର ଦୃଢ଼ ପ୍ରତିଜ୍ଞା, ତଦାନୁରୂପେ ମୁଁ ମଧ୍ୟ ତବ ଦୁଃଖ ମୋଚନାର୍ଥେ କରୁଛି ପ୍ରତିଜ୍ଞା। ବିନାଶିନୀ ବାଣୀକୁ ନିଶ୍ଚୟ